ଯେହେତୁ ମୋ ଦେହ 2 ଦିନ ହେଲାଣି ଖରାପ ଅଛି ତ ଏଠି ମୋ ପାଟି କିଛି ଭଲ ଲାଗୁନି, ପିତା ପିତା ଲାଗୁଛି। ତ ମୋ ଝିଅ ଆମ ବୋଉ ମିଶି ମୋ ପାଇଁ ପକୁଡ଼ି ଛାଣୁଛନ୍ତି। ମୋ ପାଟିକି କିଛି ଭଲ ଲାଗୁନି, ପିତା ଲାଗୁଛି। ତ ଏଠି ସେମାନେ ମିଶିକି 2 ଜଣ ପକୁଡ଼ି ଛାଣୁଛନ୍ତି। ଆମ ଝିଅ ତାକୁ ହେଲ୍ପ କରୁଛି। ତ ଏଠି ପକୁଡ଼ି ଛାଣିଲା ପରେ ମୋତେ ଦେଲେ, ମାଉସୀ ନିହାତି ଚାଖିଲା କେମିତି ହେଇଛି। ମୋତେ ତ କିଛି ଭଲ ହିଁ ଲାଗୁନି ପାଟିକି, ଯାହା ଖାଉଛି ପିତା ପିତା ଲାଗୁଛି। ମୋ ବୋଉ ତାପରେ ବନେଇଥିଲେ ପକୁଡ଼ି ତରକାରୀ ଆଉ ରୁଟି, ତା ସହିତ ଗୋଟେ ଗୋଲାପଜାମୁନ ଦେଇଥିଲେ। ସେଆକୁ ଲଗେଇ ମୁଁ ଟିକେ ଟିକେ ଖାଇଲି। ସେଟା ଖାଇବାକୁ ଇଚ୍ଛା ହେଲା, ଦେହ ଯେହେତୁ ଭଲ ନାହିଁ। ଖାଇସାରିଲା ପରେ ମେଡ଼ିସିନ ସେଠୁ ଖାଇଲି। ମେଡ଼ିସିନ ତ ଏତେ ପିତା ଯେ ମୋ ପାଟି ତ ଏକରେ ଏମିତି ପିତା ଲାଗୁଛି, ତାପରେ ମେଡ଼ିସିନ ତ ତାଠୁ ବି ଆହୁରି ପିତା। କ'ଣ କରିବା, ଯେହେତୁ ଦେହ ଖରାପ ତ ମେଡ଼ିସିନ ସେଠୁ ଖାଇବାକୁ ପଡ଼ିଲା। ତାପରେ ମେଡ଼ିସିନକୁ କ'ଣ ଖାଇଲି। ଖାଇସାରିଲା ପରେ ଯେଉଁ ପିତା ଲାଗୁଥାଏ ପାଟି, ତାପରେ ମୋ ବୋଉ ସେଠୁ ମୋତେ ଆଣିକି ଆଉ ଗୋଟେ ପକୁଡ଼ି କଲି, ନେଇ ଖାଇଦେ। ତାପରେ ପକୁଡ଼ି ଗୋଟେ ଲାଷ୍ଟକୁ ଗୋଟେ ଖାଇଲି, ଯେହେତୁ ପାଟିର ମେଡ଼ିସିନ ଖାଇସାରିଲା ପରେ ପିତା ଲାଗୁଥିଲା। ତ ପକୁଡ଼ି ଗୋଟେ ଖାଇଲି। ରହିଲି, ନେକ୍ସଟ ଭିଡ଼ିଓ ଦେଖ, ଟାଟା।